ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଗର୍ଭଣା ସଂକ୍ରାନ୍ତି, ଯାହାକୁ ଆମେ ଖଡ଼ାମରା ସଂକ୍ରାନ୍ତି କହୁ। ଆମର ଆଜି ସାତ ଶାଗ ହେଉଛି। ମୁଁ ଏ ବାଛି କିଛି ଯୋଗାଡ଼ ଦେଇଛି, ସେ କିଛି ବାଛୁଛନ୍ତି। ଆଉ ତାଳ ଗଜାରେ ଚିରି ରଖିଦେଇଛୁ ସବୁ ପୂଜାକୁ ଯେମିତି ସାମଗ୍ରୀ, ଯେ ଆମର କଇଁ ଫୁଲ, ଘଟ, ଅନଖା। ଆଉ ମୁଁ ଏଠି ବସିଗଲି ଅରୁଆ ଚାଉଳ ବାଟିବାରେ। ଅରୁଆ ଚାଉଳ ବାଟୁଛି। ମୋ ଛୁଆ କହୁଛି, ମାମା ତୁ କାହିଁକି ହେଉଛୁ ଅରୁଆ ଚାଉଳ ବାଟୁଛୁ ଶିଳରେ, ତୁ ବାଟିଦେଲୁନି ଗ୍ରାଇଣ୍ଡରରେ? ମୁଁ କହିଲି, ନା ଆଚ୍ଛା, ଭଲ ଲାଗେ ଶିଳରେ ବାଟିଦେଲେ ଭଲ ହେବ। ଆଉ ଏତିକି ବି ତାପରେ ବି ଟିକେ ଚାଉଳ କ'ଣ ଗ୍ରାଇଣ୍ଡର ବାଟିବି, ଏଇଠି କରିଦେଉଛି। ଆଉ ଦେଇ ବାଟି ସାରିଲା ପରେ ସେ ନେଇକି ପିଠଉ ପାଣି ଟିକେ ଛିଞ୍ଚିଦେଲି। ବାପା ଗାଧୋଇ ବାଧିକି ଆସିଲେଣି। ସେ କହିଲେ, ସବୁ ରେଡ଼ି ହେଇଛି? ମୁଁ କହିଲି, ହଁ ସବୁ ରେଡ଼ି ହେଇଯାଇଛି, ତୁମେ ଖାଲି ଆସ ପୂଜା କରିବ। ବାପା ତାଙ୍କର ଏଠିକି ଆସିଲେ, ବସିଗଲେ ପୂଜା କରିବା ପାଇଁ। ଆଉ ଏଠି ସେଠି ସିନ୍ଦୁର କହୁଛୁ, ସେଠି ସିନ୍ଦୁର ଲଗାଅ, ଏଠି ଲଗାଅ, ଧୂପ ଦୀପ ସବୁ ମୁଁ ରେଡ଼ି କରୁଛି। ବାପାଙ୍କୁ ଟିକେ ସାହାଯ୍ୟ କରୁଛି, ଦୀପ ଧୂପ ଲଗେଇବା ଲଗେଇ ଦେଉଛି। ବାପା ଏକା ପାରିବେନି। ଆଉ ମୁଁ ସବୁ ତାଙ୍କୁ ଏମିତି ସେ ପୂଜା କଲେ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦିଏ। ଆଉ ବାପାଙ୍କ ବୟସ ହେଲାଣି, ସେ କ'ଣ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି କ'ଣ ନାହିଁ। ଆଉ ସେ ପୂଜା ସେ କରୁଛନ୍ତି। ବାପା କହିଲେ, ତୁ କରିଦେ। ମୁଁ କହିଲି, ନା ତମେ କର, ତମେ ଅଛ, ତୁମେ ହେଲ ମୁରବି, ତମେ ମାନେ ପୂଜା କର, ମୁଁ ତୁମକୁ ହେଲ୍ପ କରିଦେଉଛି। ଏ ଦୀପ ଲଗେଇଦେଲି। ବାପା ତାଙ୍କର ଭୋଗ ଏଠି ଗୋଳଉଛନ୍ତି। ପୁଣି ଭୋଗ ଗୋଳେଇ ସାରିଲା ପରେ ଆମେ ଯେଉଁ ଗବ ପତ୍ର ସବୁ, ଯେ ଜଡ଼ା ପତ୍ର କୁହନ୍ତି, ଗବ ପତ୍ର ଆମେ କହୁ ସେଟା, ସେଥିରେ ପୁଣି ଭୋଗ ଦେଇକି ସେଠି ଆମର ବିଲକୁ ନେବେ। ଅନଖା ସହିତ ସେଟା ପୁଣି ପୋତାଯିବ, ବାଡ଼ିରେ ପୋତାଯିବ। ପ୍ରଥମେ ବାଡ଼ିରେ ପୋତିକି ବାପା ଯିବେ ବିଲକୁ। ଆମ ସାନ ପୁଅ ତା ବୁଢ଼ା ବାବାଙ୍କ ପାଖରେ ଠିଆ ହେଇକି ସବୁ ଦେଖୁଛି। କହୁଛି, ବା ମୁଁ ଆର ବର୍ଷକୁ ପୂଜା କରିବି, ତୁମ ସବୁ ଶିଖେଇ ଦେ। ଏର କଇଁ ଫୁଲ ସବୁ ପକେଇବୁ, ଏର ସବୁ ଫୁଲ ପକେଇବୁ ଘଟ ଉପରେ, ଏଇଠି ଅନଖାରେ ଫୁଲ ଦେଇଦେବୁ, ଆଉ କଇଁର କଇଁ ଫୁଲ ଭାଙ୍ଗିଦେବୁ, ସବୁ ଏମିତି ଭାଙ୍ଗିକି ଘଟ ଉପରେ ଦେବୁ। ଏମିତି ସବୁ ତାକୁ ଶିଖଉଛନ୍ତି। ସିଏ କହୁଛି, ହଁ ମୋତେ ତୁ ଏମିତି କ'ଣ ଛିଡ଼େଇଲୁ, ମୁଁ ଭଲରେ ଛିଡ଼େଇବି। ଏମିତି ବି ସେ ମଜା କରିଦେଉଛି ଆରେ ଟିକେ ଟିକେ ମଝିରେ ମଝିରେ। ଆଦେ ମୁଁ ହେଉଛି ସେ ଶଙ୍ଖ ଆଣିବା ପାଇଁ ଗଲି, ଶଙ୍ଖ ଟିକେ ଫୁଙ୍କିବି। ମୁଁ ଏଠି ଶଙ୍ଖ ଫୁଙ୍କିଦେଲି। ମୋ ପୁଅ କହୁଛି, ଶଙ୍ଖ ତୁ ଆଉ ଟିକେ ଜୋର ଫୁଙ୍କୁନୁ। ମୁଁ କହିଲି, ସେମିତି ଫୁଙ୍କିଦେଲି ହେଲା। ବାପା ତାଙ୍କର ଏଠି ଗୋବପତ୍ରରେ ସବୁ ତାଳ ଗଜାକୁ ବାନ୍ଧିଦେଲେଣି। ଏଇଟା ସବୁ ବିଲକୁ ଯିବ, ଅନଖା ସହିତ ଏଇଟା ମରାଯିବ, ଖଡ଼ା ମରାଯିବ। ଆଉ ଏଠି ଆମେ ଆଗେ ବାଡ଼ିରେ ଗୋଟେ ମାରିବେ, ତାପରେ ବିଲକୁ ଯିବେ। ଆମର ଏମିତି କରାଯାଏ। ତମ ଆଡ଼େ କେମିତି ହୁଏ ଖଡ଼ାମରା ସଂକ୍ରାନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି।